କୁହ ତାରା କୁହ ସେ କଥା ମୁଁ ଜାଣିନି କିନ୍ତୁ ଏକ କଥା ସତ ଅଛି ମୁଁ ଯେତେବେଳେ ସେ ଜାଗାରେ ପହଞ୍ଚିଲି ସେତେବେଳକୁ ପିସି ମାଙ୍କର ଅଲରେଡି ଡେଥ ହେଇସାରିଥିଲା ସୋ ଇଟ୍ ଇଜ୍ ପ୍ରୁଭଡ ଦୋଷୀ ନିଶ୍ଚୟ ଆଉ କିଏ ଆଉ ଏଇଥିରୁ ପ୍ରମାଣିତ ହେଇଯାଉଛି ଯେ ତମେ ହୁଏତ କାହାକୁ ବଞ୍ଚାଇବାକୁ ଚେଷ୍ଟା କରୁଛ କୁହ ତାରା ସେ ଜଣ କିଏ ଏବେ ଏବେ ମୋ ନାଁ କହିଦେବ ଇଏ ନା ନା ମୁଁ କାହାକୁ ବି ବଞ୍ଚିବା ପାଇଁ ଚେଷ୍ଟା କରୁନି ତାହେଲେ ଆଉ କାହାର ଦୋଷ ତମ ମୁଣ୍ଡ ଉପରୁ କାହିଁ ନଉଛ ଆକ୍ଚୁଆଲି ମୁଁ ଯେତେବେଳେ ସେ ଜାଗାରେ ପହଞ୍ଚିଲି ମତେ ଲାଗିଲା କି ସେ ଆକ୍ସିଡେଣ୍ଟ ମୋ ପାଇଁ ହେଇଛି ଆଉ ଆଉ ପିସି ମାଙ୍କ ଡେଥ ମୋ ଦ୍ୱାରା ହେଇଛି କିନ୍ତୁ ଆଇ ଏମ୍ ସରି ସାର୍ ମୁଁ ଜାଣିନି କି वेरी वेल देन समस्त एविडेंस आ वर्तमान तमार स्टेटमेंट को आधार करी मु आउ थरे केस को रीओपन करू छी आउ ये केस रो समस्त कार्य पुनी आउ थरे हबो जेमिति गोटे नुवा केस भड़ी तमे एक्सीडेंट करिन यह प्रमाणित होई सच आउ तम ऊपर लागिथे समस्त एलिगेशन संपूर्ण मिथ्या आ भीतिहीन ये अदालत ତମକୁ ସସନ୍ମାନେ ନିର୍ଦ୍ଦୋଷ ଘୋଷଣା କରୁଛି ତାରା ମହାପାତ୍ର ନାଓ ୟୁ ଆର୍ ଫ୍ରି ୟୁ କ୍ୟାନ୍ ଗୋ ନାଓ ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।